ହାଏ ଗାଇଜ୍, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସ୍ୱାସ୍ଥ୍ୟ ରହନ୍ତୁ ଏବଂ ମସ୍ତ ରହନ୍ତୁ। ଏକ ମୋର ନ୍ୟୁ ଭିଡ଼ିଓ, ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲୟାଲ ବାଇ ପ୍ରଫୁଲ୍ଲ। ଆଜି ମୁଁ ସକାଳୁ ସକାଳୁ ଉଠି ସାରିଲିଣି, କାହିଁକି ନା ମୁଁ ଗୋଟେ ଆଜି ଭାବିଲି, ଚାଲ ଆମ ପାଖରେ ଥିବା ଗୋଟିଏ ଛୋଟ ଗାର୍ଡ଼େନ୍ ବା ବଗିଚାକୁ ବୁଲିଯିବା। ବଗିଚାରେ ସବୁ କ'ଣ କ'ଣ ଚାଷ ହେଇଛି, ନିହାତି ଦେଖିବା। ସେଥିପାଇଁ ଆପଣ ଯଦି ନ୍ୟୁ ଆସୁଛନ୍ତି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍, କମେଣ୍ଟ ଏବଂ ଲାଇକ୍ ଗୋଟିଏ କରିଦେବେ। ଚାଲନ୍ତୁ, ଆମ ବଗିଚାରେ କ'ଣ କ'ଣ ସବୁ ଚାଷ ହେଇଛି, ନିହାତି ଆପଣଙ୍କୁ ବଗିଚା ପାଖକୁ ନେଇଯିବି। ଚାଲ ଦେଖିବା, ଚାଲ, let's go. ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ବଗିଚା ପାଖକୁ। ପ୍ରଥମେ ଆମ ବଗିଚାରେ ଚାଷ ହେଇଛି, ଦେଖନ୍ତୁ, ମଟର ଚଣା। କେତେ ସୁନ୍ଦର ଦେଖାଯାଉଛି। ଫୁଲ ବି ଆସି ସାରିଲାଣି ଏବଂ ଫଳ ବି ଦେଲାଣି। ଦେଖନ୍ତୁ, ମଟର ଫଳିଗଲାଣି। ଦେଖନ୍ତୁ, କେତେ ସୁନ୍ଦରରେ ଚାଷ କରାଯାଇଛି ବର୍ତ୍ତମାନ, କାହିଁକି ନା ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ। ଦେଖନ୍ତୁ, ତା ପାଖରେ ଲାଗିକି ଅଛି କିଛି ବିଲାତି ବାଇଗଣ ବା ଆମେ କହିଥାଉ ଟମାଟୋ ଗଛ। ଟମାଟୋ ଗଛ ମଧ୍ୟ କିଛି ପରିମାଣରେ ଲଗାଯାଇଛି। ଦେଖନ୍ତୁ, ଟମାଟୋ ମଧ୍ୟ ଫୁଲ ହୋଇସାରିଲାଣି। ଆଉ କିଛି ଦିନ ପରେ ତା ମଧ୍ୟ ଟମାଟୋ ଆସିବ। ଠିକ୍ ଅଛି। ତା ସହିତ କିଛି ଆମ ବାଡ଼ିରେ ମଧ୍ୟ ବାଇଗଣ ଗଛ ଲଗାଯାଇଛି। ଦେଖନ୍ତୁ, ବାଇଗଣ ବି ବଡ଼ ହୋଇସାରିଲାଣି, କିନ୍ତୁ ବହୁତ ଦିନ ହେଲାଣି ପାଣି ଦିଆଯାଇନି। ଠିକ୍ ଅଛି। ତା ବି ଗୋଟିଏ ଆମ ପାଖରେ ପମ୍କିନ୍ ଅଛି, କଖାରୁ ବି ଗୋଟେ ବାଡ଼ି ବଗିଚାରେ ଅଛି। ତାପରେ ଆମର ବାଡ଼ି ବଗିଚାରେ ବି ଲାଗିଛି କିଛି ଗେଣ୍ଡୁ ଫୁଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଗେଣ୍ଡୁ ଫୁଲ ଗୁଡ଼ାକ କିଛି, କାହିଁକି ନା ଏଇଟା ଆମ ଘର ପାଇଁ, ଘରର ସୁନ୍ଦର ପାଇଁ ଲଗାଯାଇଛି। ତାପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ବାଡ଼ି ବଗିଚାରେ ଚାଷ ହୋଇଥିବା ଦେଶୀ ପିଆଜ ପାଖକୁ। ଦେଖନ୍ତୁ, ଏଇଟା ହେଉଛି ଦେଶୀ ପିଆଜ। ଦେଶୀ ପିଆଜ ହିଡ଼ ହିଡ଼ କରିକିରି ଲଗାଯାଇଛି, କାହିଁକି ନା ହିଡ଼ ହିଡ଼ କରି ଲଗାଇଲେ ଏଇଟା ପାଣି ଯେତେବେଳେ ଏମାନଙ୍କୁ ସେଚନ କରାଯାଏ, ସେତେବେଳେ ପାଣି ଭଲସେ ରହିଥାଏ ଏବଂ ପିଆଜ ଗଛ ମାନଙ୍କୁ ଭଲରେ ପାଣିର ସୁବିଧା ମିଳିଥାଏ। ଦେଖନ୍ତୁ, ଏଇଟା ହେଉଛି ଦେଶୀ ପିଆଜ। ଦେଶୀ ପିଆଜ ଚାଷ ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ତାପରେ ମଧ୍ୟ ତା ପାଖରେ ଲଗାଯାଇଛି କ'ଣ? ଏଇଟା ହେଉଛି ବଡ଼ ପିଆଜ, ମାନେ ପିଆଜ ଏଇଟା ଗୋଟେ ଛୋଟ ଛୋଟ କିଆରି କରିକିରି ଲଗାଯାଇଛି, କିନ୍ତୁ ଏଇଟା ହିଡ଼ କରାଯାଇନି। କିଆରି କରି ଲଗାଇଲେ, କାହିଁକି ନା ଯେତେବେଳେ ପାଣି ଏଠି ଦିଆଯାଏ, ସେତେବେଳେ ପାଣି ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ମାଡ଼ିଯିବ ଏବଂ ସବୁ ପିଆଜ ଗଛମାନଙ୍କୁ ଭଲସେ ପାଣି ଯିବ, ପିଆଜ ପାଇପାରିବେ, ଯାହାଦ୍ୱାରା ପିଆଜ ଗଛ ଭଲସେ ହୃଷ୍ଟପୁଷ୍ଟ ହୋଇ ବଢ଼ିବ ଏବଂ ମୋଟା ହେବ। ଦେଖନ୍ତୁ, ଏଇଟା ହେଉଛି ସବୁ ପିଆଜ ଚାଷ। ଓକେ, ଠିକ୍ ଅଛି। ତାପରେ ଆମେ ଯିବା, ତା ପାଖରେ ହିଁ ଚାଷ କରାଯାଇଛି କ'ଣ? ଏଇଟା ହେଉଛି ଆଳୁ। ଆଳୁ ଦେଖନ୍ତୁ, ବେଶୀ ନାହିଁ, ଦୁଇ ଲାଇନ୍ ଆଳୁ ଚାଷ କରାଯାଇଛି। ଦେଖିଲେ? ଦେଖନ୍ତୁ, ତାପରେ ତା ପାଖରେ ଅଛି, ଏଇଟା ହେଉଛି କ'ଣ ଆପଣମାନେ? ଏଇଟା ହେଉଛି ରସୁଣ ଚାଷ। କାହିଁକି ନା ପ୍ରଥମେ ଥର ଆମେ ରସୁଣ ଲଗେଇଛୁ, କାହିଁକି ନା ଆମ ଏହି ବିଲରେ ରସୁଣ ଭଲ ଭାବରେ ହୁଏ ନାହିଁ। ସେଥିପାଇଁ ଦେଖିବା, ପରୀକ୍ଷା କରିବା, ରସୁଣ ବି ଠିକ୍ ହେଉଛି ନା ନାହିଁ। ସେଥିପାଇଁ ବହୁତ କମ୍ ପରିମାଣରେ ରସୁଣ ଚାଷ କରାଯାଇଛି। ଠିକ୍ ଅଛି। ତା ପାଖରେ ଅଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆଳୁ, କିନ୍ତୁ ବମ୍ବେ ଆଳୁ ନୁହେଁ, ଏଇଟା ହେଉଛି ଦେଶୀ ଆଳୁ ଚାଷ କରାଯାଇଛି। ଠିକ୍ ଅଛି। ଏଇଟା ବି ଗୋଟେ ଲାଇନ୍ ଚାଷ କରାଯାଇଛି। ଠିକ୍ ଅଛି, ଦେଖ, ଦେଖିଲେ। ତା ପାଖରେ ଗୋଟିଏ ସେ ଆମର ବାଡ଼ି ବଗିଚାରେ ବି ଛୋଟ ଗୋଟେ କ୍ୟାରିରେ ଅଛି। କ'ଣ ଆପଣମାନେ ତ ଦେଖିକିରି ନିହାତି ଜାଣିପାରୁଥିବେ, ଏଇଟା ହେଉଛି ଭାଜି ଶାଗ। ଭାଜି ଶାଗଟି ବର୍ତ୍ତମାନ ଛୋଟ ଛୋଟ ହେଇଛି, ଏଟା ବି ବଡ଼ ହେଇଯିବ। ଚାଲନ୍ତୁ ଦେଖିବା। ତା ପାଖରେ ଅଛି ଏଟା ପାଳଙ୍ଗ ଶାଗ, କିନ୍ତୁ ବହୁତ ପାଳଙ୍ଗ ଶାଗ ଭଲସେ ଉଠିନି। ଏଟା ପାଣି ଦେଇଦେଲେ ଭଲସେ ଉଠିବ। ଠିକ୍ ଅଛି। ଆମର ବାଡ଼ି ବଗିଚାରେ ମଧ୍ୟ ଏଇଟା ଧନିଆ ପତ୍ର ଚାଷ କରାଯାଇଥିଲା। ବର୍ତ୍ତମାନ ଖାଇକି ସରିଲାଣି, ଆଉ କିଛି ପରିମାଣରେ ଅଛି। ଦେଖନ୍ତୁ, ଏଇଟା ହେଉଛି ପାଇପ୍ ଆମର, ଯେଉଁଟା ଡାଇରେକ୍ଟ କୂପରୁ ପାଣି ଯେଉଁଟା ଆମ ଗାର୍ଡ଼େନକୁ ଆସୁଛି ଏବଂ ଏ ବଗିଚାରେ ପାଣି ସବୁ ଦିଆଯାଉଛି। ଆମର ତ ପାଣିର ସୁବିଧା କରାଯାଇଛି ଏବଂ ସମସ୍ତଙ୍କୁ ପାଣି ଦିଆଯାଉଛି। ସମସ୍ତେ ତ ଆମର ପାଖରେ ଥିବା ବାଡ଼ି ବଗିଚାକୁ ଦେଖିଲେ। ଆମର ବଗିଚାରେ ବିଭିନ୍ନ ପ୍ରକାର ଚାଷ କରାଯାଇଛି। ସେଥିପାଇଁ ମାନେ କହିବାକୁ ଗଲେ ମଲ୍ଟି ଗାର୍ଡ଼େନ୍, କାହିଁକିନା ବିଭିନ୍ନ ପ୍ରକାର ଟାଇପ୍ର ଚାଷ କରାଯାଇଛି। ସେଥିପାଇଁ ଆମ ବାଡ଼ି ବଗିଚାକୁ ଆପଣମାନେ ଦେଖିଲେ, କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ସେଥିପାଇଁ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। Thank you. Jay Jagannath.